ଅସ୍ତରଙ୍ଗ ଦେବୀ ମୁହାଣଠାରୁ ଗଭୀର ସମୁଦ୍ରରେ ଓଏନ୍ଜିସି ପକ୍ଷରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସ୍ଥିତିକୁ ନେଇ ସର୍ବେକ୍ଷଣ ଆରମ୍ଭ ହୋଇଛି। ଦେବୀ ମୁହାଣଠାରୁ ପ୍ରାୟ 70 କିଲୋମିଟର ଗଭୀର ସମୁଦ୍ର ମଧ୍ୟରେ ତୈଳ ପ୍ରାକୃତିକ ଗ୍ୟାସ୍ ଏବଂ ଭୂମିକମ୍ପ ସମ୍ପର୍କୀୟ ଗବେଷଣା ପାଇଁ ଭାରତ ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଫେବୃଆରୀରୁ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟ ଚାଲିବ ବୋଲି ସୂଚନା ରହିଛି। ସର୍ଭେ ସମୟରେ ସମୁଦ୍ର ମଧ୍ୟରେ ଥିବା ଟ୍ରଲର ଏବଂ ମାଛଧରା ଡଙ୍ଗା ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବିଭିନ୍ନ ପ୍ରକାର ଅଞ୍ଚଳ ତ ଅଛି, ଫେର ଗୁଜୁରାଟ ସମୁଦ୍ର ଭିତରେ ଫେର ବାହାରିଲା, ତେଣୁ ଏ ଅଞ୍ଚଳ ନିଶ୍ଚୟ ବି ଥାଇପାରେ ଯଦି ତ ବାହାରିଲା ଇଏ ଦୂରୁ, ଯାହାଦ୍ୱାରା ଇଏ ଆମ ଦେଶର ସହିତ ଜାତିର ମଧ୍ୟ ବହୁତ ନିଶ୍ଚୟ ଉନ୍ନତି ହେବ, ବହୁତ ଲୋକ ମଧ୍ୟ ଉପକୃତ ହେବେ, ଚାକିରି ପାଇବେ, ଏହାଦ୍ୱାରା ସମସ୍ତଙ୍କର ଆର୍ଥିକ ଉନ୍ନତି ମଧ୍ୟ ଏଇ ଜାଗାରେ ମଧ୍ୟ ବହୁତ ଆର୍ଥିକ ଉନ୍ନତି ମଧ୍ୟ ନିଶ୍ଚୟ ହେବ। ତ ଗଭୀର ସମୁଦ୍ରରେ ସର୍ବେକ୍ଷଣ ଚାଲିଛି, ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସ୍ଥିତିକୁ ନେଇ ଏହି ସର୍ବେକ୍ଷଣ କରାଯାଉଛି। ଫେବୃଆରୀରୁ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଏହି ସର୍ବେକ୍ଷଣ କାର୍ଯ୍ୟ ଚାଲିବ, ତୈଳ ପାଇଁ ସର୍ବେକ୍ଷଣ, ଯାହାକୁ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ସ୍ୱାଗତ କରୁଛନ୍ତି। କାହିଁକିନା ଯଦି କେଉଁଠି ନା କେଉଁଠି ସଫଳତା ମିଳୁଛି ଆମ ରାଜ୍ୟରେ, ଦେଖିବା କି ଆର୍ଥିକ ବିକାଶରେ ଆହୁରି ମଧ୍ୟ ଅଭିବୃଦ୍ଧି ହେବ, ସ୍ଥାନୀୟ ଲୋକମାନେ ମଧ୍ୟ ନିଯୁକ୍ତି ପାଇବେ ଏବଂ କେଉଁଠି ନା କେଉଁଠି ବିକାଶ ମଧ୍ୟ ସେହି ଅଞ୍ଚଳର ହୋଇପାରିବ, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ। ଦେବାଶିଷ, ଯେଭଳି ଭାବରେ ଓଏନ୍ଜିସି ପକ୍ଷରୁ ଯେଉଁ ସର୍ବେକ୍ଷଣ କରାଯାଉଛି, ସର୍ଭେ କରାଯାଉଛି, ବର୍ତ୍ତମାନ କିଭଳି ଚାଲିଛି କାର୍ଯ୍ୟ ଜାଣିବାକୁ ଚାହିଁବୁ? ହଁ ଦେଖନ୍ତୁ, ସ୍ୱାଗତିକା ଯୋଉ ସର୍ଭେ କାର୍ଯ୍ୟ ଚାଲିଛି, ଓଏନ୍ଜିସି ପକ୍ଷରୁ ଯୋଉ ସର୍ଭେ କାର୍ଯ୍ୟ ଚାଲିଛି, ପାଖାପାଖି ଆମ ଫେବୃଆରୀ 28-25 ତାରିଖରୁ କାର୍ଯ୍ୟ ଆରମ୍ଭ କରିଛି ଏଇଜି, ଏବଂ ଫେବୃଆରୀରୁ ଆରମ୍ଭ ହେଇଛି ଯୋଉ କାର୍ଯ୍ୟ, ଏବଂ ପାଖାପାଖି ଆମର ମେ ମାସ ପ୍ରାୟ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଚାଲିବ। ଏବଂ ଯୋଉ ରହିଛି ଦେବୀ ନଦୀ ମୁହାଣ ଅସ୍ତରଙ୍ଗ, ଯୋଉ ଦେବୀ ନଦୀ ମୁହାଣରୁ ସେଠୁ ପାଖାପାଖି 70-80 କିଲୋମିଟର ଦୂରରେ ଏଇ ସର୍ବ କାର୍ଯ୍ୟ ଚାଲିଛି, ଯେଉଁଥିରେ ତୈଳ, ପ୍ରାକୃତିକ ଗ୍ୟାସ୍ ଏବଂ ଯୋଉ ଭୂମିକମ୍ପର ଯୋଉ ରହିଛି ସମ୍ଭାବ୍ୟ ଭୂମିକମ୍ପର ମଧ୍ୟ ଯୋଉ ତଦାରଖ କରିବେ ଏଇ ବିଶେଷ ଦଳ, ଯୋଉ ଟିମ୍ରେ ପାଖାପାଖି 200 ଇଞ୍ଜିନିୟର ଅଛନ୍ତି ବୋଲି ସୂଚନା ରହିଛି। ଏବଂ ଏଇ ଯୋଉ କାର୍ଯ୍ୟ ଚାଲିଛି, ଯୋଉ ଯୋଉ ସମୟରେ କି ସେମାନଙ୍କୁ କୌଣସି ପ୍ରକାର ବାଧା ନ ବୁଝୁ, ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ସେଇ ଅଞ୍ଚଳକୁ ଟ୍ରଲର ଏବଂ ମତ୍ସ୍ୟଜୀବୀଙ୍କୁ ଯିବାକୁ ମଧ୍ୟ ମନା ହେଇଛି। ଦେବାଶିଷ, ଆପଣ ଯୋଉ କଥା କହୁଛନ୍ତି କି 70 କିଲୋମିଟର ଗଭୀର ସମୁଦ୍ର ମଧ୍ୟରେ ଏହି ସର୍ଭେ ଚାଲିଛି, ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ଗୁଜରାଟରେ ଯେଉଁ ସଫଳତା ମିଳିଥିଲା ପ୍ରାକୃତିକ ଗ୍ୟାସ୍ ଏବଂ ଭୂମିକମ୍ପ ସମ୍ପର୍କୀୟ ଗବେଷଣା କରାଯାଉଥିଲା ଏବଂ ନିଶ୍ଚିତ ଭାବରେ ସଫଳତା ମିଳିଲା, ଯାହାଦ୍ୱାରା ସେଠାରେ ମଧ୍ୟ ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଲା, ଅନେକ ନିଯୁକ୍ତି ମଧ୍ୟ ପାଇଲେ, ତ ଏ ବର୍ତ୍ତମାନ ଯେଭଳି ଭାବରେ ସେହି ଅଞ୍ଚଳରେ ସର୍ଭେ କରାଯାଉଛି ଦେବୀ ମୁହାଣଠାରୁ ପ୍ରାୟ 70 କିଲୋମିଟର ଗଭୀର ସମୁଦ୍ର ମଧ୍ୟରେ, ସ୍ଥାନୀୟ ଲୋକଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଦେବାଶିଷ କ'ଣ କହୁଛନ୍ତି, କେତେ ସେମାନଙ୍କ ମଧ୍ୟରେ ଆଶା ରହିଛି? ହଁ ଦେଖନ୍ତୁ ସ୍ୱାଗତ, ନିଶ୍ଚିନ୍ତ ଭାବେ ଇଏ ଯୋଉ କାର୍ଯ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆଶା ରହିଛି, ଯେଭଳି ଭାବରେ ଯୋଉ ସର୍ଭେ ଚାଲିଛି, ଯୋଉ ଆଶା ରଖାଯାଇଛି ସରକାରଙ୍କ ପକ୍ଷରୁ, ଯୋଉ 40 କୋଟି ଟଙ୍କା ବ୍ୟୟ କରି ଏଇ ଯୋଉ କାର୍ଯ୍ୟ ଚାଲିଛି, ତାହା ନିଶ୍ଚିତ ରୂପେ ସଫଳ ଯଦି ହୁଏ, ଏବଂ ଯୋଉ ଆଶା କରାଯାଉଛି, ଯୋଉ ବୈଜ୍ଞାନିକ ମାନେ ଆଶା କରିଛନ୍ତି ଏଠି ତୈଳ କିମ୍ବା ପ୍ରାକୃତିକ ଗ୍ୟାସ୍ ଥାଇପାରେ ବୋଲି, ଯଦି ଏଭଳି କିଛି ସମ୍ଭାବ୍ୟ ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ଭାବେ ଅଞ୍ଚଳରେ ରୋଜଗାରକ୍ଷମ ବଢିବ, ଏବଂ ଯୋଉ ବେକାରୀ ଯୁବକ ମାନେ ଅଛନ୍ତି ସେମାନେ ନିଶ୍ଚିତ ଏଥିରୁ ସଫଳତା ପାଇବେ, ଏବଂ ଯୋଉ ଅର୍ଥ ସଙ୍କଟ ରହିଛି ସେ ଅଞ୍ଚଳରେ ସେ ତାର ମଧ୍ୟ ସମାଧାନ ବୋଲି ଲୋକମାନେ ଆଶା ରଖିଛନ୍ତି। ଏବଂ ଆଉ ଗୋଟେ ଯଦି କଥା କହିବାକୁ ଚାହିଁବା, ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନେ ମଧ୍ୟ ଯୋଉ ଯାଉଛନ୍ତି ବିଶେଷ କରି ଯୋଉ ସମୁଦ୍ର ଭିତରେ, ଏବଂ ଯୋଉ ଅନେକ ସମୟରେ ସେମାନେ ମଧ୍ୟ ବେରୋଜଗାର ହଉଛନ୍ତି, ଏଇ ଯୋଉ ଯଦି କାର୍ଯ୍ୟ ହୁଏ ସମୁଦ୍ର ଭିତରେ ଯଦି ସେମିତି କିଛି ସୁବିଧା ମିଳେ, ତେଣୁ ମତ୍ସ୍ୟଜୀବୀ ଗୋଟେ ପ୍ରକାର, ଅନ୍ୟ ପଟେ ମଧ୍ୟ ସେମାନେ ମଧ୍ୟ ରୋଜଗାର ପାଇବାର ମଧ୍ୟ ଆଶା କରାଯାଏ। ଗଭୀର ସମୁଦ୍ର ମଧ୍ୟରେ ଏଭଳି ସର୍ବେକ୍ଷଣ କରାଯାଉଛି, ଦେବାଶିଷ କେତେ ଜଣ ଟିମ୍ ସେଥିରେ ନିୟୋଜିତ ଅଛନ୍ତି, କେତେ ଇଞ୍ଜିନିୟର ନିୟୋଜିତ ଅଛନ୍ତି, ଏବଂ ସେମାନଙ୍କୁ କିଛି ସେମିତି ପ୍ରାକ୍ ସୂଚନା ମିଳିପାରିଛି କି, ଆଭାସ ମିଳିପାରିଛି କି ଯେଭଳି ଭାବରେ ସର୍ଭେରୁ? ଦେଖନ୍ତୁ, ଯେହେତୁ ଇଏ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତାଞ୍ଚଳରେ କହିବାକୁ ଗଲେ ନିଶ୍ଚିତାଞ୍ଚଳରେ ରହିଛି, ଏବଂ ଏହାକୁ କୌଣସି ପ୍ରକାରେ ବାହାରକୁ ସୂଚନା ଆସୁନି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଏଇ ଯୋଉ ସର୍ଭେ ଟିମ୍ରେ ପାଖାପାଖି 200 ଜଣ ଇଞ୍ଜିନିୟର ଅଛନ୍ତି, ଏବଂ ତା ଦେହରେ ମଧ୍ୟ କିଛି ବୈଜ୍ଞାନିକ ମାନେ ଅଛନ୍ତି, ଯୋଉମାନେ କି କିଛି ରୁଷ ଅଛନ୍ତି ଏବଂ ରୁଷିଆ ଦେଶରୁ ଆସିଛନ୍ତି, ଏବଂ କିଛି ଇଣ୍ଡିଆର ମଧ୍ୟ ଇଞ୍ଜିନିୟର ମାନେ କି ସର୍ଭେ କାର୍ଯ୍ୟ ନିଜକୁ ନିୟୋଜିତ କରୁଛନ୍ତି, ଯୋଉମାନେ କି ଏଇ ସର୍ଭେ କାର୍ଯ୍ୟ ଦିନ ରାତି କରି ଚାଲିଛନ୍ତି। ପାଖାପାଖି 3ଟି ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି 200ରୁ ଉର୍ଦ୍ଧ ଇଞ୍ଜିନିୟର ମାନେ ଏଇ ସର୍ଭେ କାର୍ଯ୍ୟ ନିଜକୁ ନିୟୋଜିତ କରୁଛନ୍ତି, ଏବଂ ପାଖାପାଖି ଏଇ ଯୋଉ ମେ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ସେମାନେ ସର୍ଭେ କାର୍ଯ୍ୟ କରିବେ, ଏବଂ
ଆଶା ରଖିଛନ୍ତି ଏଇ ସର୍ଭେ କାର୍ଯ୍ୟରେ ସେମାନଙ୍କୁ ସକ୍ସେସ୍ ମିଳିବ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ଯେହେତୁ ଏଇ କାର୍ଯ୍ୟ ଚାଲିଛି କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦିଆଯାଉନି। ତିନି ଜଣିଆ ଟିମ୍ ଗଠନ କରାଯାଇଛି, 200 ଜଣ ଏଥିରେ ନିୟୋଜିତ ଅଛନ୍ତି ଏ ସର୍ଭେରେ, ଏବଂ ଲୋକମାନେ କିନ୍ତୁ ବହୁତ ଆଶାବାଦୀ ଅଛନ୍ତି, କାହିଁକି ନା ଯଦି ହୁଏତ ସେଠାରେ କିଛି ସୂଚନା ଆସୁଛି, ଯଦି ସେଠାରେ କେଉଁଠି ନା କେଉଁଠି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଥାଏ ଯାହାଦ୍ୱାରା କି ସେଠାକାର ଲୋକମାନଙ୍କର ମଧ୍ୟ ଉନ୍ନତି ହେବ, ଆର୍ଥିକ ବିକାଶ ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।